ଗଞ୍ଜାମ ସହରସ୍ଥିତ ପାଳିବନ୍ଧ ନିକଟବର୍ତ୍ତୀ ଗ୍ରାମ ଋଷିକଲ୍ୟା ନଦୀ ତଟରେ ମା ଗଙ୍ଗା ଦେବୀଙ୍କର ମନ୍ଦିର ଅବସ୍ଥିତ ଅଟେ। ମାଙ୍କ ପ୍ରତ୍ୟେକ ବର୍ଷ ଦଶହରା ପୂଜା ବଡ଼ ଜାକଜକମରେ ହୁଏ। ବିଶେଷ କରି ଗଙ୍ଗା ଦେବୀ ମା ମତ୍ସ୍ୟଜୀବୀ ସମ୍ପ୍ରଦାୟର ଆରାଧ୍ୟ ଦେବୀ। ପ୍ରତ୍ୟେକ ବର୍ଷ ଏହି ଦଶହରା ସମୟରେ ଗଞ୍ଜାମ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାମାନଙ୍କରେ ବହୁ ନୋଳିଆ ସମ୍ପ୍ରଦାୟ ଏବଂ କୈବର୍ତ୍ତ୍ୟ ସମ୍ପ୍ରଦାୟ, ମତ୍ସ୍ୟଜୀବୀ ଏବଂ ସମାଜର ସବୁ ବର୍ଗର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥାନ୍ତି। ବିଶେଷ କରି ମାନସିକଧାରୀମାନେ ପଶୁବଳି, କୁକୁଡ଼ା ଆଦି ପକ୍ଷୀ ବଳି ମାଙ୍କ ନିକଟରେ ଏହି ଦଶହରା ସମୟରେ ବଳି ପକାଇଥାନ୍ତି। ଏହା ବ୍ୟତୀତ ଦଶହରା ଦଶମୀ ଦିନ ସକାଳେ ମା ଗଙ୍ଗା ଦେବୀ ବରପଲ୍ଲୀସ୍ଥିତ ପୁଡ଼ୁଗେଶ୍ୱର ମହାଦେବ ଏବଂ ଗଞ୍ଜାମ ସହର ଶ୍ରୀ ଶ୍ରୀ ଖଣ୍ଡେଶ୍ୱର ମହାଦେବ ଜୟଶ୍ରୀ ଛକଠାରେ ମହାମିଳନ କରି ବହୁ ଆଡ଼ମ୍ବରରେ ଗଞ୍ଜାମ ସହର ଦେଇ ଋଷିକଲ୍ୟା ନଦୀ କୂଳରେ ମହାସ୍ନାନ କରି ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟେକ ଦିନ ମାଙ୍କ ମନ୍ଦିରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ଆଖପାଖ ଗ୍ରାମରୁ ବହୁ ଜନସମାଗମ ହୋଇଥାଏ।